ଭାଇ ଦୋଷ ଧରିବନି। ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ, ସେମିତି ବସିକି କରିବା କଥା ନୁହେଁ। ଡିଜେ ଲଗେଇକି ମାରିଥିଲେ ଆହୁରି ଜାଗାରେ ବାଜିଥାନ୍ତା। ଓହୋ, ମୋ ସବୁ ଓଡ଼ିଆ ଭାଇଙ୍କୁ ମୋର ଅନୁରୋଧ, ବହୁତ କଷ୍ଟ କରି ଲେଖିଛି ହେଲା। ସବୁ ପାପର ହିସାବ କାଢ଼ିବାଟା ଏତେ ସହଜ ନୁହଁ, ତେଣୁ ବହୁତ କଷ୍ଟ ହେଇଛି ଲେଖିବା ପାଇଁ। ତେଣୁ ଆପଣମାନେ ନିଶ୍ଚିନ୍ତ ପଢ଼ିବେ ଆଉ ମ୍ୟାକ୍ସିମମ୍ ଯେତେ ପସିବଲ୍ ସେୟାର କରନ୍ତୁ। ଗେଣ୍ଡାଳିଆଙ୍କ ସବୁ ଘରେ ପହଞ୍ଚିବାର ଅଛି ଏ ଗୀତ ହେଲା। ନମସ୍କାର, ଆରମ୍ଭ କରିବା। ସାଧୁ ଜନେ ଶୁଣିବେ ଯେ ଦେଇ ମନ କର୍ଣ୍ଣ, ବଡ଼ ବିଚିତ୍ର ଯେ ଗେଣ୍ଡାଙ୍କ ପୁରାଣ। 24 ବରଷ ଜଣେ ଗାଦି ଧରିଥିଲେ, ଭେକ ମାରି ଲୋକ ମାରି ରାଜ୍ୟ ଚଳାଇଲେ। 24 ବରଷ ପରେ ହେଲା ଯେ ପତନ, ଅଧା ରହିଗଲା କିଛି ଚୋରଙ୍କ ସପନ। ନିର୍ବାଚନ ବେଳେ ଲୋକେ ଏମିତି କଷିଲେ, ଏଥର କଣ ସିଂହାସନେ ମୋହନ ବସିଲେ। ଏଥର ଆରମ୍ଭ ହେଲା ଖଣ୍ଟଙ୍କ ଦୁର୍ଦ୍ଦଶା, ନିଜ ନିଜ ଭିତରର ଭାଙ୍ଗିଲା ଭରସା। ଦୁଇ ବଡ଼ ଖଣ୍ଟ ମଧ୍ୟେ ପଡ଼ିଲା ଭାଳେଣି, ବବି ଆଉ ପାଣ୍ଡିଆନ ନାମ ଥିବେ ଶୁଣି। ଯେଉଁ ମୋହନକୁ କରିଥିଲେ ହୀନିମାନ, ଚରଣେ ଆସିକି କରନ୍ତି କରମର୍ଦ୍ଦନ। ଆରମ୍ଭ ହୋଇଲା ଏବେ ଫୁଲ ପରତାପ, ହିସାବ କରିବେ ତୁମ ସବୁ କଳା ପାପ। ପ୍ରଥମେ ହିସାବ ଦେବ ସେ ବଡ଼ ଦାଣ୍ଡର, ଯାହାର ମହିମା ଗାଏ ଏ ସାରା ସଂସାର। ଦ୍ୱିତୀୟ ହିସାବ ଅଛି ରତ୍ନଭଣ୍ଡାରର, ଜଗା ସମ୍ପତ୍ତି ସେ ନୁହଁ ତୁମ ଶ୍ୱଶୁର ବ୍ୟବହାର। ତୃତୀୟ ହିସାବ ଦେବ କାଳିଆ ଟଙ୍କାର, ଚତୁର୍ଥ ହିସାବ ଦେବ ଖଣି ଦୁର୍ନୀତିର। ପଞ୍ଚମ ହିସାବ ଦେବ ଚିଟ୍ ଫଣ୍ଡ କିଳା, ଷଷ୍ଠରେ ହିସାବ ଦେବ ଲକ୍ଷ୍ମୀ ବସବାଲା। ସପ୍ତମରେ ପିପି କିଟ୍ର ହିସାବ, ମାନେ ରଖ ଅବସ୍ଥା ଯେ ହୋଇବ ଖରାପ। ଅଷ୍ଟମରେ ଟଙ୍କିକିଆ ଚାଉଳ ହିସାବ, ନବମରେ ଡାଲି କଥା ଖୋଲିକି କହିବ। ଦଶମରେ ମାର୍କଫେଡ୍ ଧାନର ଦୁର୍ନୀତି, ଏକାଦଶେ କହିଦେବ ଜମିର ପିରତି। ଦ୍ୱାଦଶେ କହିବ ତୁମ ଜଙ୍ଗଲ ଜମି କଥା, ଯାହା କାଟି କୁଟି ତମେ ତୋଳିଅଛ କୋଠା। ତ୍ରୟୋଦଶେ ପ୍ରାକୃତିକ ବିପର୍ଯ୍ୟୟ ଟଙ୍କା, କୋଭିଡ୍ ବେଳର କଥା କୁହ ଲାଞ୍ଚ ରଙ୍କା। ଚତୁର୍ଥ ବ୍ଲାକ୍ ରୋଜ ଜାହାଜ ହିସାବ, ପଞ୍ଚଦଶେ ଓଡ଼ିଶାର କନ୍ୟାଙ୍କର ହେବ। ପିପିଲି କୁନ୍ଦୁଲି ବେବି ଆଉ ସ୍ମିତାରାଣୀ, ଶୁଭଶ୍ରୀ ଇତିଶ୍ରୀ ଆଉ କେତେ ଥାଅ ଜାଣି। ଷୋଡ଼ଦଶେ ମାହାଙ୍ଗା ହେଜି ଛକି ଭାଇ, ପ୍ରତାପ ପଶିବେ ଏବେ ଝାରପଡ଼ା ଯାଇ। ଅରୁଣଙ୍କ ସ୍ଥାନ ହେଲା ନୟାଗଡ଼ ଥାନା, କୁକୁଡ଼ା ଫାର୍ମ କରି ବୁଲାନ୍ତି ଯେ କନା। ସପ୍ତଦଶ ରଘୁବାବୁ ଜବର ଦଖଲ, ବାଲିକୁଦା ବାସି କରି ଦେବେ କଲବଲ। କୁହ, ହବ ନା? ପ୍ରତାପ ଦେବର ପାଳି ଅବଶ୍ୟ ପଡ଼ିବ, ବାଲି ମାଫିଆର ଅନ୍ତ ନିଶ୍ଚିନ୍ତ ହୋଇବ। ଦୁର୍ନୀତିର ଗନ୍ତାଘର ନବୀନ ସରକାର, ଅଗଠାରୁ ମୂଳ ଯାଏ ସବୁ କିଳେଶ୍ୱର। କେତେ ହବ କି? ହବ, ବାଜିବ ପୁରା ଜାଗାରେ। ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ। ଆଉ ଥରେ କ୍ରମଶଃ ଚାଲୁ, ନନ୍ଷ୍ଟପ୍ ମାଡ଼ି ଚାଲ। କ'ଣ ଆଜ୍ଞା ମନକୁ ପାଉଛି ଟି? ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ଘରେ ବଜାନ୍ତୁ। ହଁ ହେଲା। କ'ଣ ଆଜ୍ଞା ମନକୁ ପାଉଛି ଟି? ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ଘରେ ବଜାନ୍ତୁ। ହଁ ହେଲା।